ଏ ପ୍ରଭୁ ମୁଁ ଏଠି କଣ କରିବି? ମତେ କାହିଁ ଏ ସଂକଟରେ ପକେଇଲ? ହବୁ ନା ଦେଖିବୁ ଧାନ ଗୁଡା କେମିତି ଫୁଲ ହେଇଛି। ଆଗକୁ ଲଘୁଚାପ ଅଛି, ଯଦି ବର୍ଷା ହେଇଯିବ ସବୁ ଧାନ ତ ନଷ୍ଟ ହେଇଯିବ। ଏବେ ଆମେ ଆଉ କଣ କରିବା? ଯାହା କରିବ ସେ ଉପର ବାଲା ହିଁ କରିବ। ଚାଲ ଯିବା। ଆରେ ହବୁ ନା ଦେଖିଲି ଶଙ୍ଖ ମାରିକି ଗୋଟେ କାନ୍ଦୁଛି। ଚାଲ ଚାଲ ଟିକେ ଦେଖି ଦେଖି ଆସିଆ। ଏ ବୋଝ ଆଉ ମୁଁ ଉଠେଇ ପାରିବିନି, ନହେଲେ ଘର ଛାଡି କୁଆଡେ ପଳେଇବି। ଭାଇ ସେଇ ବା ଦେଖ ସେଠି ଆସି ବସି କାନ୍ଦୁଛି। ଆରେ ଭାଇ କଣ ହେଇଛି ତୋର? ତୁ ଏଠି ବସିକି କାନ୍ଦୁଛୁ? ମୁଁ ଆଉ କଣ କରିବି? ଭାଇ ମାନେ ବାହାରେ ଚାକିରି କଲେ, ମତେ ଏକା ଗାଁରେ ଛାଡି ଦେଇ ଗଲେ। ମୁଁ ଏଠି ହଇରାଣ ହଉଛି। ସେମାନେ ତ ବାହାରେ ଚାକିରି କଲେ, ସେମାନେ ତ ପଇସା ପଠଉଥିବେ, ତୁ ତ ଆରାମସେ ଚଳୁଥିବୁ। ଭାଇ ପଇସା ତ ପଇସା, ମୋର ଗୋଟେ ରୋଗିଣା ମାଟା ଅଛି, ତା ମେଡିସିନ ପାଇଁ ବି ପଇସା ଦଉନାହାନ୍ତି। ଭାଇ ଏ ଦୁନିଆଟା ସେଇଆ, ଘରେ କୁକୁର ବିଲେଇ ରଖିବା ପଇସା ଅଛି, କିନ୍ତୁ ମାଆର ମେଡିସିନ ପାଇଁ ପାଖରେ ପଇସା ନାହିଁ। ଏ ଦୁନିଆରେ ଗୋଟେ ମା ତିନିଟା ପୁଅକୁ ପୋଷି ପାରିବ, କିନ୍ତୁ ତିନିଟା ପୁଅ ଗୋଟେ ମାଆକୁ ପୋଷି ପାରିବେନି। ଭାଇ ଏଠି ମାର ମୂଲ୍ୟ କେହି ବୁଝିପାରିବେନି। ମତେ ଯେତେ କଷ୍ଟ ହଉ, ହେଲେ ମୁଁ ମୋ ମାର ସେବା କରିବି।